ଏ ଦୃଶ୍ୟ ଦେଖିଲେ ଯେତିକି ଦୁଃଖ ଲାଗୁଛି ମନକୁ ସେତିକି ବ୍ୟଥିତ କରୁଛି। ରଥଯାତ୍ରା ସରିବାକୁ ମାସେ ପୁରିବାକୁ ବସିଲାଣି, ହେଲେ ଏଠି ଚତୁର୍ଥ ମୂରତି ମନ୍ଦିର ଫେରିପାରୁନାହାନ୍ତି। ଖରା ବର୍ଷାରେ ରହୁଛନ୍ତି, ଅଖିଆ ଅପିଆ ପଡ଼ିଛନ୍ତି। ହେଲେ ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏ ଅବସ୍ଥା, ଏମିତି ଅବସ୍ଥା କିଏ କଲା? ଏମିତି ରଥରେ ମହାବାହୁ କାହିଁକି ପଡ଼ିଛନ୍ତି? ଏ ସବୁ ପ୍ରଶ୍ନ ମନରେ ତ ଆସୁଛି, ହେଲେ ଠାକୁରଙ୍କ ଏ ଅବସ୍ଥା ଦେଖିଲେ କାନ୍ଦ ଲାଗୁଛି। ମନ୍ଦିରରୁ ପହଣ୍ଡି ହୋଇ ରଥଯାତ୍ରାରେ ଗଲେ, ହେଲେ ନୀଳାଦ୍ରି ବିଜେ ନ ହୋଇ ସେହିଭଳି ରଥାରୂଢ଼ ହୋଇ ରହିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରା। ଠାକୁରଙ୍କ ନୀଳାଦ୍ରି ବିଜେ ହୋଇପାରିଲା ନାହିଁ, ଅଖିଆ ଅପିଆ ପଡ଼ି ରହିଛନ୍ତି ଚତୁର୍ଥା ମୂର୍ତ୍ତି, ଏପରିକି ପୂଜାର୍ଚ୍ଚନା ମଧ୍ୟ ହେଉନାହିଁ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ନିକଟସ୍ଥ ମଙ୍ଗଳାଯୋଡ଼ି ଗ୍ରାମରେ ଦେଖିବାକୁ ମିଳିଛି, ଯାହାକି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କୁଠାରଘାତ କରିଛି। ପରେ ଏ ବର୍ଷ କାହିଁ ଗଲେନି, ମୁଁ ଆ ଭିତରେ ସରପଞ୍ଚ ପଚାରିଲି, ମୂଲରେ ବିକାଶ ତମମାନେ ସବୁ କରିପାରୁଥିଲ ଅନୁଷ୍ଠାନ, ତେଣୁ ଠାକୁର ମନ୍ଦିରକୁ ନଯିବାର କାରଣ ନା ଭାଇନା କହୁଛନ୍ତି ଆଉ 7000 ଟଙ୍କା ନେଲେ ତାଙ୍କର ବାକି ଅଛି ପଇସା, ଆଗରୁ 2 ବର୍ଷ 3 ବର୍ଷ ପୂର୍ବରୁ ପଇସା କ'ଣ ଦେଇନାହାନ୍ତି, 7000 ଟଙ୍କା ଦେଲେ ଆମେ ଠାକୁର ବୋଲେ ଆସ ଯୋଗାଯୋଗ କର, ତୁମେ 2-3 ହଜାର ଟଙ୍କା ଦିଅ ଆଉ ଆମେ ବି 2 ହଜାର ଟଙ୍କା ଦେବୁ। ଠାକୁର କାହିଁ ବାହାରେ ରହିବେ, ଠାକୁର ବାହାରେ ରହିଲେ ବହୁତ ଦୁଃଖଦାୟକ ଘଟଣା, ଏଇଟା ଗାଁ ପାଇଁ ବହୁତ କ୍ଷତି ହେବ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ନିକଟସ୍ଥ ମଙ୍ଗଳାଯୋଡ଼ି ଗ୍ରାମରେ ରହିଛି ପତିତ ପାବନଙ୍କ ମନ୍ଦିର, ଆଉ ଏହି ମନ୍ଦିରରେ ଦୀର୍ଘ ଦିନ ଧରି ପୂଜା ପାଇ ଆସୁଛନ୍ତି ଏହି ବିଗ୍ରହ। ରଥଯାତ୍ରା ବେଳେ ଗାଁର କେତେକ ଯୁବକ ରଥଯାତ୍ରା ପାଳନ କରୁଥିଲେ, ଆଉ ସେହି ରଥଯାତ୍ରାରେ ଏହି ବିଗ୍ରହ ସ୍ଥାନ ପାଇଥିଲେ। ରଥଯାତ୍ରା ସରିବା ପରେ ମନ୍ଦିର ପୂଜକ ଏହି ବିଗ୍ରହକୁ ସ୍ୱତନ୍ତ୍ର ମନ୍ଦିର ନିର୍ମାଣ କରି ସେଠାରେ ପୂଜାର୍ଚ୍ଚନା କରିବା ପାଇଁ ସେହି ଯୁବକମାନଙ୍କୁ କହିଲେ, ମାତ୍ର ପୂଜକଙ୍କ କଥା କେହି କର୍ଣ୍ଣପାତ କଲେ ନାହିଁ, ଏପରିକି ପୂଜକଙ୍କୁ ବିଗ୍ରହଙ୍କ ପୂଜାର୍ଚ୍ଚନା ପାଇଁ ଖର୍ଚ୍ଚ ବ୍ୟବସ୍ଥା ମଧ୍ୟ ଦେଲେ ନାହିଁ। ତେଣୁ ମନ୍ଦିର ପ୍ରବେଶ ଉପରେ କଟକଣା ଲଗାଇଦେଲେ ପୂଜକ। ସେହିଦିନଠାରୁ ଠାକୁର ଖରା ବର୍ଷାରେ ସେହିଭଳି ରଥାରୂଢ଼ ହୋଇ ରହିଛନ୍ତି। ଆସନ୍ତି କ'ଣ ପାଇଁ ଯେ ପୂଜାରୀ କହୁଛନ୍ତି 7000 ଟଙ୍କା ପାଇଲେ ଆମେ ମନ୍ଦିର ଭିତରେ ପ୍ରବେଶ କରିବୁ, ଆଉ ସେ ଯୋଗେ ଏମାନେ ପଇସା ପତ୍ର ଦେଇନାହାନ୍ତି ତ ସେ ଯୋଗେ ରହିଛି। 18 ଦିନ ହେଲାଣି ତାଙ୍କ ଖରା ବର୍ଷା ଶୀତରେ ବର୍ତ୍ତମାନ ଠାକୁର ରଥରେ ଅଛନ୍ତି, ଏବେ କାହାକୁ ଜଣେଇଥିଲେ କାହାକୁ? କୋଟି ଓଡ଼ିଆଙ୍କ ମୌଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ବିନା ନିର୍ଦ୍ଦେଶରେ ଏଠି ପତ୍ରଟିଏ ବି ହଲେନି, ହେଲେ ମହାପ୍ରଭୁଙ୍କ ଏ ଚିତ୍ର ଏବେ ସମସ୍ତଙ୍କ ମନକୁ କଠୋର ଆଘାତ ପହଞ୍ଚାଇଛି। ଯେମିତି ଲାଗୁଛି ମଣିଷମାନଙ୍କ ବିବାଦରେ ଠାକୁର ବଳି ପଡ଼ିଯାଇଛନ୍ତି, ନା ଫୁଲ ଚନ୍ଦନ ଟିକକ ମିଳୁଛି, ନା ପାଣି ଢାଳଟିଏ ଥୁଆ ହେଉଛି। ଏମିତି ଆଉ କେତେ ଦିନ ମହାପ୍ରଭୁ ଅଖିଆ ଅପିଆ ରହିବେ, ତାହା ଏବେ ଜଗନ୍ନାଥ ପ୍ରେମୀଙ୍କ ମନକୁ ଆନ୍ଦୋଳିତ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।